କୁହାଯାଇଛି ଶାସ୍ତ୍ରରେ, ସକଳେ ହୋଇ ଏକମୁଖ ଡାକିବେ ନାରାୟଣ ରଖ, ସମସ୍ତେ ଯେତେବେଳେ ଗୋଟିଏ ସ୍ୱରରେ ଗୋଟିଏ ଭାବରେ ଗୋଟିଏ ମନରେ ଈଶ୍ୱରଙ୍କ ନିକଟରେ ନିଜର ଭକ୍ତି ନୈବେଦ୍ୟ ବାଢ଼ିଦେବେ, ନିଶ୍ଚିତ ଭାବରେ ତାହା ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ଇଏ ଆମର ଦୃଢ଼ ବିଶ୍ୱାସ ଶାସ୍ତ୍ରୀୟ ବିଚାରରେ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜିର ଏ ପବିତ୍ର ଦିନଟି ସମର୍ପିତ ହେଉ, ଏ ପ୍ରକାରର ବିଚାର ଆମେ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କ ପାଖରେ ରଖୁଛୁ, ଏବଂ ଆଶା ସମସ୍ତ ଭକ୍ତମାନେ ତାକୁ ଅନୁପାଳନ କରିବେ, ଏବଂ ମହାପ୍ରଭୁଙ୍କ ନିମିତ୍ତ ଏ ଆଜିର ଦିବସକୁ ସମର୍ପିତ କରି ନିଜର ଆଧ୍ୟାତ୍ମିକମୟ ଜୀବନକୁ ନିଶ୍ଚିତ ଭାବରେ ଏକ ଉତ୍କର୍ଷର ଚରମ ଶିଖରରେ ପହଞ୍ଚାଇବାରେ ପ୍ରୟାସୀ ହେବେ, ଏ ପ୍ରକାର ଭାବନା ଆଜି ଆମେ ରଖୁଛୁ।